ரேடியோ சர்கம், ரேடியோ சர்கம், ரேடியோ
ଯାହାକୁ ଆପଣ ଗୁରୁ କରୁଛନ୍ତି। ଆମେ ସମସ୍ତେ ମଣିଷ, ମଣିଷ ମାନେ ଜଣେ ଜଣେ ଦେବତା, କିଏ ଶ୍ରୀକୃଷ୍ଣ ଅବତାର ନେଇଛନ୍ତି, କିଏ କଂସ ଅବତାର ନେଇଛନ୍ତି, କି କିଏ ରାମ ଅବତାର ନେଇଛନ୍ତି, କିଏ ରାବଣ ଅବତାର ନେଇଛନ୍ତି। ତେଣୁ ହିଂସା କରିବା ନାହିଁ, ଅହିଂସା ପଥରେ ଯିବା, ଧର୍ମ କରିବା, ପାପକୁ କେବେ ଆଦରିଲେ ଆପଣ ଆଇ କଳିଯୁଗରେ ବର୍ତ୍ତିବେ ନା। ତେଣୁ ଭଗବାନ ହେଉଛନ୍ତି ଗୁରୁଦେବ, ଗୁରୁଙ୍କୁ ପୂଜା କଲେ ହିଁ ଆପଣ ମୁକ୍ତି ପାଇବେ। ତାଙ୍କ ପାଦ ତଳେ କୋଟି କୋଟି ଭଗବାନ ନମସ୍କାର ଏଠି କହିଲେ ପିଲାଙ୍କ ଜୟ ଜୟ କୃଷ୍ଣ ହରେ କୃଷ୍ଣ ଜୟ ଶ୍ରୀରା। ମୁଁ ଶ୍ରୀ ଉଦୟନାଥ ମହାରଣା, ମୋର ଜଣେ ବିଶିଷ୍ଟ କଳାକାର, ଓଡ଼ିଶା ତରଫରୁ ଉପାଧି ଗଞ୍ଜାମ ଟାଇଗର ବୋଲି ମିଳିଛି, ରାଧାଶ୍ୟାମ ମଠ। ଏଠାକୁ ଆମେ 15 ବର୍ଷ ହେଲା ଆସୁଛୁ। ମହାରାଜ ମହାରାଜାଙ୍କ କୃପାରୁ ଆଜି ଆମେ ଉପକୃତ, ସବୁକିଛି ଦୋଷରୁ ମଧ୍ୟ ମୁକ୍ତି, ଯାହା କିଛି ବିପଦ ଏବଂ ଅକ୍ଲେଶ ସଂରକ୍ଷଣ ତା ପାଇଁ ଆମେ ଗୁରୁଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ। ପରିଚୟ ତ ଆପଣମାନେ ଜାଣନ୍ତି, ରାମାୟଣ ମହାଭାରତ ମାଷ୍ଟର ହିସାବରେ ପରିଚିତ ଗଞ୍ଜାମ ଜିଲ୍ଲାରେ। ଆଜିର ଏଇ ନନ୍ଦ ଉତ୍ସବରେ ଆମେ ଯୋଗଦାନ କରିଥିଲୁ ସମସ୍ତ କଳାକାରମାନଙ୍କୁ ନେଇ। ତେଣୁ ନନ୍ଦ ଉତ୍ସବଟି ବଡ଼ ଆନନ୍ଦରେ ପାଳିତ ହେଲା। ହରେ କୃଷ୍ଣ।
ସମସ୍ତଙ୍କୁ ମୋର ହୃଦୟର ସହିତ ବିନମ୍ର ପ୍ରଣାମ। ମୁଁ ହେଉଛି ଅଞ୍ଜଳି ପାତ୍ର। ଆଜି ନନ୍ଦ ଉତ୍ସବ ଉପଲକ୍ଷେ ଯୋଗୁଁ ଆମେ ଏଠି ସାମିଲ ହେଇଛୁ। ବହୁତ ଖୁସି ଲାଗୁଛି ଏଇଠି ଆଜି ମୋତେ ବହୁତ ଖୁସି ଲାଗୁଛି। ଲୋକମାନଙ୍କୁ ଆଶୀର୍ବାଦ ଦେବି। ଚନ୍ଦ୍ର ସୁନ୍ଦରୀ ମଧ୍ୟ
ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ପରିଚୟ ଟିକେ କହିବେ। ମୁଁ ହେଉଛି ମୋନା ମହାରାଜା। ଆମ ଘର ହେଉଛି ଗେଟ୍ ବଜାର। ଆପଣ ପୂଜା ପସନ୍ଦ ବର୍ଷକୁ ଆସିଲେ ଆପଣଙ୍କୁ ଅନୁଭୂତି କେମିତି ହେଲେ ଏ ମନ୍ଦିର ଯେବେଠୁ ଷ୍ଟାର୍ଟ ହେଇନଥିଲା ବା ମନ୍ଦିର ଛୋଟ ଯେତେବେଳେ ଥିଲା ସେବେଠୁ ମୁଁ ଆସିକି ଏଠି ନାଚ ଗୀତ କରେ। ଏଠିକି ଆସିକି ମୋର ହେଇଗଲା ଦୀର୍ଘ ବୟସ। ଆଉ ମୁଁ ଆସୁଛି ଏଠିକି ସେ କୃଷ୍ଣଙ୍କର ଦୟାରୁ କୃପାରୁ ତାଙ୍କ ଲାଭ ଅର୍ଜନ କରିବା ପାଇଁ ମୁଁ ସବୁବେଳେ ସବୁବର୍ଷ ଏଠି ପ୍ରତି ମାନେ ଏଠିକି ଆସିକି ମୁଁ ଉପସ୍ଥିତ ରହେ ଆଉ ନାଚ ଗୀତରେ ବି ସାମିଲ ହୋଇଥାଏ। ଆଉ ଏଠିକି ଆସି ମୋତେ ବହୁତ ଆନନ୍ଦ ବହୁତ ଖୁସି ମିଳୁଛି। ଆଉ ମୁଁ ନାଚ କରେ ପ୍ଲସ୍ ମାନେ କୃଷ୍ଣଙ୍କର ମାଆଙ୍କର ଅଭିନୟରେ ମୁଁ ଅଭିନୟ କରିଲା। ମୁଁ ଆଜି ବୁଝେ ଲାଜରେ ଚାହିଁପାରୁଛି କଳା ପୁଅକୁ ସେଇ ଭିତରେ ନାଚ ବି ପରିବେଷଣ କରିଥିଲି। ଆଉ ଏବେ ଆ ପରେ ଲାଷ୍ଟ ଯେତେବେଳେ ସିଟ୍ ଆମର ଲାଷ୍ଟ ହେବ ସେତେବେଳେ ମୁଁ ଯୋଶୁଦା ରୋଲ୍ରେ ଆକ୍ଟିଂ କରିବି। Thank you।
ସରଗମ୍ ରେଡିଓ ସରଗମ୍।